ହ୍ୟାଲୋ ଫ୍ରେଣ୍ଡସ୍, welcome to ନୂଆ ସକାଳ। ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଏହିପରି ତାଜା ତାଜା ଖବର ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ମୁଖ୍ୟ ଖବରଟିକୁ ଆରମ୍ଭ କରିବା। ଆଜିର ସବୁଠାରୁ ବଡ଼ ଖବର, ହୀରାକୁଦ ଡ୍ୟାମ୍ରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଜୁଲାଇ 9 ତାରିଖ ସକାଳ 11ଟାରେ ଛଡ଼ାଯିବ। ଏହି ନିଷ୍ପତ୍ତି ଜଳ ସମ୍ପଦ ବିଭାଗ ପକ୍ଷରୁ ନିଆଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା? ପ୍ରଥମ ପର୍ଯ୍ୟାୟରେ ଡ୍ୟାମ୍ର ଚାରିଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ପରିସ୍ଥିତିକୁ ଦେଖି ସନ୍ଧ୍ୟା ସୁଦ୍ଧା ଆହୁରି ଗେଟ୍ ଖୋଲାଯାଇପାରେ ଏବଂ ପର୍ଯ୍ୟାୟକ୍ରମେ ପ୍ରାୟ 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଛଡ଼ାଯାଇପାରେ। ଲଗାତାର ବର୍ଷା ଯୋଗୁଁ ମହାନଦୀର ଉପର ଅବବାହିକାରୁ ବହୁ ପରିମାଣରେ ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଜଳସ୍ତରକୁ ସୁରକ୍ଷିତ ରଖିବା ଏବଂ ଡ୍ୟାମ୍ର ସ୍ୱାଭାବିକ ପରିଚାଳନା ପାଇଁ ଏହି ପାଣି ଛଡ଼ାଯାଉଛି। ପ୍ରଶାସନର ସତର୍କ ସୂଚନା: ପ୍ରଶାସନ ନଦୀକୂଳ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କହିଛି। ମହାନଦୀ କିମ୍ବା ଅନ୍ୟ ତଳମୁଣ୍ଡ ଅଞ୍ଚଳର ନଦୀକୂଳକୁ ଅନାବଶ୍ୟକ ଭାବେ ଯିବେ ନାହିଁ। ମାଛ ଧରିବା, ଗାଧୋଇବା କିମ୍ବା ନଦୀ ମଝିକୁ ଯିବା ଭଳି କାର୍ଯ୍ୟରୁ ଦୂରେ ରୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରନ୍ତୁ। ତେବେ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଏହା ନିୟନ୍ତ୍ରିତ ଭାବରେ ପାଣି ଛଡ଼ାଯାଉଥିବା ସାଧାରଣ ପ୍ରକ୍ରିୟା ଏବଂ ବର୍ତ୍ତମାନ ସୁଦ୍ଧା ତଳମୁଣ୍ଡ ଅଞ୍ଚଳରେ ବଡ଼ ବନ୍ୟାର ଆଶଙ୍କା ନାହିଁ। ଏହି ଖବର ସହ ଜଡ଼ିତ ପ୍ରତ୍ୟେକ ନୂଆ ଅପଡ଼େଟ୍ ଆମେ ଆପଣଙ୍କୁ ସବୁଠାରୁ ପ୍ରଥମେ ପହଞ୍ଚାଇବୁ। ଧନ୍ୟବାଦ।